ପାରାଦୀପ ବୃନ୍ଦାବନ କଲୋନୀ ବସ୍ତି ସୁରକ୍ଷା ସଂଘ ସହଯୋଗର ହାତ ବଢ଼ାଇଲା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ। ଦେଶରେ COVID-19କୁ ନେଇ ଲକଡାଉନ୍ ଥିବାବେଳେ ଦେଶର ଆର୍ଥିକ ଅଭିବୃଦ୍ଧି ହାର ହ୍ରାସ ପାଇଛି। ଏହି ପରିପ୍ରେକ୍ଷୀରେ କରୋନା ଭଳି ମହାମାରୀକୁ ପ୍ରତିହତ କରିବା ସହିତ ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ନାଗରିକଙ୍କର ସହଯୋଗ ନିହାତି ଆବଶ୍ୟକ। ଏଭଳି ସ୍ଥିତିରେ ଆଗକୁ ଆସିଛି ପାରାଦୀପ ବୃନ୍ଦାବନ କଲୋନୀ ବସ୍ତି ସୁରକ୍ଷା ସଂଘ। ସଂଘ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 20,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ସଂଘର କର୍ମକର୍ତ୍ତା ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାନୁଚରଣ ଧୀରଙ୍କ ନିକଟରେ ପହଞ୍ଚି 20,000 ଟଙ୍କାର DD ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ଆହୁରି ଅର୍ଥ ପ୍ରଦାନ କରାଯିବ ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି। ସମସ୍ତେ ବର୍ତ୍ତମାନ କେମିତି ତା ଦାଉରୁ ରକ୍ଷା ପାଇବେ ସମସ୍ତେ ଚେଷ୍ଟିତ ଆବାରତା ସରକାରଙ୍କଠାରୁ ଆରମ୍ଭ କରି ସାଧାରଣ ଜନସାଧାରଣ ସମସ୍ତେ ବି ସତଚେଷ୍ଟା ସରକାରଙ୍କର ମଧ୍ୟ ଯେଭଳି ଭାବରେ ସହଯୋଗ ଲୋକମାନଙ୍କୁ ଅଛି ଲୋକମାନେ ମଧ୍ୟ ସରକାରଙ୍କୁ ସେଭଳି ଭାବରେ ସହଯୋଗ କରୁଛନ୍ତି କେମିତି ସମସ୍ତେ ଚେଷ୍ଟା କରୁଛନ୍ତି ଆମେ କେମିତି ଏଇ ଦାଉରୁ ରକ୍ଷା ପାଇବା। ତାପରେ ଆପରେ ବର୍ତ୍ତମାନ କର୍ମସଂସ୍ଥା ବହୁତ ଲୋକ ପ୍ରାୟ ହରାଇ ସାରିବାକୁ ବସିଲେଣି ତେଣୁକରି ଲୋକମାନଙ୍କର ରୋଜଗାର ମଧ୍ୟ ନାହିଁ। ଦେଶର ମଧ୍ୟ ଆର୍ଥିକ ସ୍ଥିତିକୁ ଆଖି ଆଗରେ ରଖି ସମସ୍ତେ ମଧ୍ୟ କେମିତି ନିଜେ ଏଇ ଦାଉରୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି ତେଣୁ ସରକାରଙ୍କୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ସମସ୍ତ ଅନୁଷ୍ଠାନ ସାଧାରଣ ଲୋକଠାରୁ ଆରମ୍ଭ କରି ଏଠି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟରୁ ଆରମ୍ଭ କରି ସମସ୍ତେ ସହଯୋଗରେ ହାତ ବଢ଼ାଇଛନ୍ତି ଆର୍ଥିକ ହେଉ କି ମାନସିକ ସ୍ତରରେ। ତେଣୁ ଆମେ ଆମ ବସ୍ତି ସୁରକ୍ଷା ସଂଘରେ ଆମମାନଙ୍କୁ ଗୋଟେ କଥା ଆସିଲା ଯାହା ହେଉ ଆମେ ତ କିଛି ନ ଦେଇପାରିଲେ ବିଲୁଚିନିଶା ଭଳି କିଛି ସାହାଯ୍ୟ କରିପାରିବୁ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।